ଦେବଗଡ଼ ଜିଲ୍ଲା ଦନ୍ତାରୀବାହାଳ ଗ୍ରାମ ପଞ୍ଚାୟତରେ ରହିଛି ଶ୍ରୀରାମ କଟେଇ ଗାଁ। ସେହି ଗାଁରେ ରହୁଛନ୍ତି ଜାନ୍ତି ଦେବଗମ। ଗରିବ ଆଦିବାସୀ ଲୋକମାନଙ୍କୁ ଖାଦ୍ୟ, ବିଜୁଳି, ବାସଗୃହ ଦେବା ପାଇଁ ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ସେହି ଗାଁରେ ରହୁଥିବା ଜାନ୍ତି ଦେବଗଙ୍କ ପରିବାରରୁ ଜାଣିଲା ପରେ 3 ବର୍ଷ ହେଲାଣି ଏକ ଚାଳ ଘରେ ରହିଆସୁଛନ୍ତି। ଘର ବର୍ଷା ଦିନ ଗଡ଼ୁଛି ଆଉ ଧୋକା ପବନରେ ବି ଉଡ଼େଇ ନେଉଛି, ରହି ବି ନାଇଁ ପାର୍ବା। ଆଉ ଛୁଆ ଗୋଟେ ଅଛି ଯେନ୍ ରାତି ବି ଶୋଇ ନାଇଁ ହେବା, ବସି ବସି ସକାଳ ପାଉଛି। ଆପଣଙ୍କର ଇନ୍ଦିରା ଆବାସ ଘର ପାଇଁ ଆପଣ କେବେଠାରୁ ଫର୍ମ ପକେଇଥିଲେ? 4 ବର୍ଷ ଉପରେ ହେଉଛି। ଏଇ ଇନ୍ଦିରା ଆବାସ ଘର ପାଇଁ ଆପଣ କେତେ ଟଙ୍କା ଏବଂ କାହାକୁ ଦେଇଥିଲେ ପଇସା କହିଲେ? ବାବୁଲୁ ସରପଞ୍ଚ ଥିଲାବେଳେ ଦେଇଥିଲୁ ଯେ ଇନ୍ଦିରା ଆବାସ ଲାଗି 4000 ଟଙ୍କା ଯେ ଏବେ ଯାକ ନିଆ ହୁଏ। 2 ବର୍ଷ ପୂର୍ବରୁ ଇନ୍ଦିରା ଆବାସ ଘରଟିଏ ପାଇବା ପାଇଁ ଫର୍ମ ପକାଇ ମଧ୍ୟ ନିଜଠାରୁ 4000 ଟଙ୍କା ସରପଞ୍ଚକୁ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସଟିଏ ହୋଇପାରିନାହିଁ। ଗରିବ ଓ ଆଦିବାସୀ ଲୋକମାନଙ୍କୁ ପଇସା ନେଇ ଶୋଷିତ କରାଯାଉଛି ଏବଂ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି। ଛୁଆ ଗୋଟେ ଅଛି ଆମର, ହେଲେ କୋଡ଼ି ବସମୁ ଖୋଡ଼ି ଉଷୁମୁ ଇଏ ବସମୁ ଉଠୁମୁ, ହେଲେ ତାଙ୍କର ଟିକେ ଅସୁବିଧା ଅଛି। ଯଦି ଆମର ଜଲ୍ଦି ଟିକେ ଯଦି ଇନ୍ଦିରା ଆବାସ ଯଦି ହେଇଯିବା ହେଲେ ଆମେ ଛୁଆ ମାନେ ଭଲ ମନ୍ଦରେ ରହିମୁ ଆଉ। ତେଣୁ ସେହି ପରିବାରଙ୍କୁ ଯଥାଶୀଘ୍ର ଇନ୍ଦିରା ଆବାସଟିଏ ଯୋଗାଇ ଦେଲେ ସେମାନେ ଖରା ବର୍ଷା ଶୀତରୁ ରକ୍ଷା ପାଇପାରିବେ। ଏଣୁ ବାରକୋଟ ବ୍ଲକ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ପ୍ରଧାନ ତାଙ୍କ ଫୋନ୍ ନମ୍ବର 9437976819ରେ କଲ୍ କରି ଚାପ ପକାନ୍ତୁ। ମୁଁ ଦାଶରଥୀ ବେହେରା ଶ୍ରୀରାମକଟେଇ ଗାଁରୁ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।